ହ୍ରଦ ରହସ୍ୟ ଘେରରେ ଏଠାକାର ପରିବେଶ। ବିଜ୍ଞାନ ଫେଲ୍, ବୈଜ୍ଞାନିକମାନେ ବି ବିଫଳ। ନାସାର ରିସର୍ଚ୍ଚ ବି କରିପାରୁନି କରିସ୍ମା। ଆଉ ଏହି ହ୍ରଦ ଅଛି ଭାରତରେ, ମହାରାଷ୍ଟ୍ରର ଲୋନାର ହ୍ରଦ। ଏକାଧିକ ରହସ୍ୟକୁ ଜାବୁଡ଼ି ଧରିଛି ଏହି ହ୍ରଦ। ବର୍ଷ ବର୍ଷ ଧରି ସାରା ବିଶ୍ୱର ବୈଜ୍ଞାନିକ କରୁଛନ୍ତି ରିସର୍ଚ୍ଚ, ହେଲେ କେହି ବି ଭେଦ କରିପାରୁନାହାନ୍ତି ରହସ୍ୟ। ତେବେ ପୃଥିବୀରେ ଥରେ ପଡ଼ିଥିଲା ଉଲ୍କାପିଣ୍ଡ, ଆଉ ଉଲ୍କାପିଣ୍ଡ ପାଇଁ ତିଆରି ହୋଇଥିଲା ଏହି ହ୍ରଦ। କିନ୍ତୁ ମହାକାଶରୁ ପଡ଼ିଥିବା ପଥରକୁ ପାଉନାହାନ୍ତି କେହି। ଯେମିତି ମହାଜାଗତିକ ବସ୍ତୁକୁ ଗିଳି ଦେଇଛି ଏହି ହ୍ରଦ। ଆଜି ବି ଏହା ରହସ୍ୟ ଘେରରେ। ପୂର୍ବରୁ ସମତଳ ଥିଲା ଏହି ଜାଗା। ଉଲ୍କା ପଡ଼ିବା ପରେ ଚିରି ହୋଇଯାଇଛି ମାଟି, ଆଉ ଗଢ଼ି ଉଠିଥିଲା ହ୍ରଦ। ତେବେ 70 ବର୍ଷ ତଳେ ପଡ଼ିଥିଲା ଏହି ଉଲ୍କାପିଣ୍ଡ। ସେକେଣ୍ଡ ପିଛା 22 କିଲୋମିଟର ବେଗରେ ହୋଇଥିଲା ମାଡ଼। ଭଗବାନ ବିଷ୍ଣୁ ରାକ୍ଷସର କରିଥିଲେ ବଧ। କିଛି ପୁରୁଣା ମନ୍ଦିରର ଅବଶେଷ ବି ମିଳେ ହ୍ରଦ ପାଖରେ। ତେବେ ଅନେକ ରାସାୟନିକ ଗୁଣରେ ଭରପୁର ଲୋନାର ହ୍ରଦ। ଏଠାରେ ଥିବା ଉପାଦାନ ମଙ୍ଗଳ ଗ୍ରହରେ ଦେଖାଯାଏ। 2006ରେ ପୁରା ଶୁଖିଯାଇଥିଲା ଏହାର ପାଣି। ମିଳିଥିଲା ଅନେକ ଦାମୀ ପଥର। ପୁଣି ପାଣିରେ ଭରପୁର ହୋଇଛି ଏହା, ଆଉ ବଜାୟ ରଖିଛି ନିଜର ରହସ୍ୟ।